ଆମେ ଆଜି 7 ବର୍ଷରେ 5ଟି ମର୍ଡ଼ର ଏବଂ ଜଣେ ଲୋକ ଘର ଛାଡ଼ି ଗାଁ ଛାଡ଼ିକି ପଳେଇଛି ଏବଂ ବିକାଶ ଜେନାକୁ ମାରିଲା ପରେ ମାରିଥିବା ଲୋକ ବାହାରେ ବୁଲୁଛି, ନ ମାରିଥିବା ଲୋକ ଜେଲ୍ରେ ଅଛି। ଇଏ ସରକାରର ସହାୟତା ବିନା ହେଇପାରିବ ନାହିଁ, ପ୍ରଶାସନର ସହଯୋଗ ବିନା ହେଇପାରିବ ନାହିଁ। ତେଣୁ ଆଜି ଯେଉଁ ବି ମହାଙ୍ଗାରେ ଯେଉଁ ବି କ୍ରାଇମ୍ ଘଟଣା ଘଟିଛି ଘଟୁଛନ୍ତି ରଚନାତ୍ମକ ଭାବରେ ଘଟା ହେଇଛି ଏବଂ ଜାଣିଶୁଣି ଯୋଜନାବଦ୍ଧ ଭାବରେ ମରାହେଇଛି। ଏବଂ ଦୁଇ ଜଣକୁ, ଦୁଇ ବରାଳଙ୍କୁ, ଯେତେ ବିଶାଳ ବରାଳକୁ ମରାଗଲା ସେଇଠି ମଧ୍ୟ ଏଇଠି ଏମାନଙ୍କର ହସ୍ତକ୍ଷେପ ଅଛି। ବିଜୁ ଜନତା ଦଳର କଥାରେ ଅସହମତି ପ୍ରକାଶ କରିଥିବା କାରଣ ଏମାନେ ସେମାନେ ମ୍ୟାଣ୍ଡେଟ୍ କରିଛନ୍ତି, ଯିଏ ଯିଏ ଆମ ସାଙ୍ଗରେ ରହିବ, ଯିଏ ଆମ କଥାରେ ଚାଲିବ ତାହାକୁ ଘର ଦିଆଯିବ, ତାହାକୁ ସହଯୋଗ କରାଯିବ, ଯିଏ ଆମ ବିରୋଧରେ ରହିବ ତାକୁ ମାରି ଦିଆଯିବ, ତାକୁ ପ୍ରମାଣ କରି ଲୋକଙ୍କୁ ଦବାଇବାର ଯୋଜନା କରିଛନ୍ତି। ଏବଂ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳକୁ ପଛରେ ଯେଉଁ ଗାଡ଼ି ଚପେଇକି ମାରିଦେଇଛନ୍ତି, ୟା ପାଖରେ ତଥ୍ୟ ଥିବା କଥା, ଆପଣଙ୍କର ବରାଳଙ୍କ ପୁଅ ସାଙ୍ଗରେ କଥା ହେଇଥିବା କଥା, ଆପଣ ମୋବାଇଲର ନମ୍ବରର ଘୁରିବୁଲା ମୋବାଇଲରେ ଆପଣ ସମସ୍ତଙ୍କୁ ଜଣା ଅଛି। ତେଣୁ ମନ୍ତ୍ରୀ ଏଇଠି ସମ୍ପୃକ୍ତ ଥିବା କାରଣରୁ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ୍ ଦେବାର ଆବଶ୍ୟକତା ଅଛି, କାରଣ ତଦନ୍ତ ସମୟରେ ଉଚ୍ଚ ପଦରେ ବସିଥିବା ଲୋକଙ୍କୁ ତଦନ୍ତ କଲେ ତାର ଦିଗ ଅଲଗା ଆଡ଼କୁ ଯାଇପାରେ, ଏ ସମ୍ଭାବନାକୁ ଅନୁଭବ କରିକି ତାଙ୍କୁ ପଦରୁ ଖସେଇକି ତାକୁ ତ ପଚରା ଉଚରା କଲେ ଫଳାଫଳ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍ ଦିଅନ୍ତୁ।